ସ୍ୱପ୍ନ ଦ୍ୱିତୀୟ ସେଗମେଣ୍ଟ ଆସି ପହଞ୍ଚିଛି। ଆମ ସହିତ ଜଣେ ଖାସ ଅତିଥି ମଧ୍ୟ ଯୋଡ଼ିଏ ସାରିଲେଣି, ତେବେ ତାଙ୍କ ବିଷୟରେ କିଛି ଆଗ କହି ରଖିବା। କାରଣ ଆଜିର ଯିଏ ଅତିଥି ହେଉଛନ୍ତି ସେ ହେଉଛନ୍ତି ନାଗେଶ୍ୱର ବାହାଦୁର, ବାଲେଶ୍ୱର ରେମୁଣା ଗୋଲେଇରେ ତାଙ୍କ ଘର। ନାଗେଶ୍ୱରଙ୍କ ବାପା ତାଙ୍କର ଇଚ୍ଛା ଥିଲା ଯେ ସେ ଜଣେ ଭଲ ନୃତ୍ୟଶିଳ୍ପୀ ହେବେ। 2008 ମସିହାରେ ମଡର୍ଣ୍ଣ ଡ୍ୟାନ୍ସ ସେ ଶିଖିଥିଲେ, ତାଙ୍କର ପ୍ରଥମ ଗୁରୁ ଥିଲେ ତାଙ୍କ ସମ୍ପର୍କୀୟ ମାମୁଁ। ଏହାପରେ ରିଆଲିଟି ଶୋରେ ଭାଗ ନେଲେ ଏବଂ ଅଗରତାଲା ତ୍ରିପୁରାରେ ଏକ ଡ୍ୟାନ୍ସ କ୍ଲାସ୍ ଖୋଲି 250ରୁ ଅଧିକ ଛାତ୍ରଙ୍କୁ ସେ ମଡର୍ଣ୍ଣ ଡ୍ୟାନ୍ସ ଶିଖାଉଛନ୍ତି। ତ ଡେରି କରିବା ନାହିଁ, ନାଗେଶ୍ୱର ବାହାଦୁରକୁ ସ୍ୱାଗତ କରିବା। ନାଗେଶ୍ୱର, ଆପଣଙ୍କୁ ସତେ ସକାଳକୁ ସ୍ୱାଗତ କରୁଛି, ବହୁତ ବହୁତ ଧନ୍ୟବାଦ ଆଜି ଆପଣ ସମୟ ଦେଲେ ଏବଂ ଆଜିର ଅତିଥି ହେଇକି ଆଜି ଆପଣ ସତେ ସକାଳେ ଅଛନ୍ତି। ତେବେ ନାଗେଶ୍ୱର କେମିତି ଅଛନ୍ତି ପ୍ରଥମେ ଜାଣିବାକୁ ଚାହିଁବା। ବହୁତ ଭଲ ଅଛି ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି? ଆମେ ବି ବହୁତ ଭଲ ଅଛୁ। ତେବେ କେବେଠୁ କ'ଣ ଡ୍ୟାନ୍ସ ଶିଖିଲେ, ଶିଖେଇଛନ୍ତି ଏବେ, କିନ୍ତୁ ନିଜେ କେବେଠୁ ଷ୍ଟାର୍ଟ କଲେ ଡ୍ୟାନ୍ସ ଶିଖିବା? ମୁଁ ସାୟଦ 2008ରୁ ଡ୍ୟାନ୍ସ କରିବା ଷ୍ଟାର୍ଟ କରିଛି, ମତଲବ 4 ୟା 5 କ୍ଲାସ୍ ଶିଖୁଥିଲି, ସେପଟେ ଡ୍ୟାନ୍ସ କରିବା ଷ୍ଟାର୍ଟ କରିଛି, ତ ଆଜି ଯାଇ ଡ୍ୟାନ୍ସ ହିଁ କରିଛି। ମାନେ 4-5 କ୍ଲାସ୍ରେ ପଢ଼ୁଥିଲେ ଯେତେବେଳେ, ସେତେବେଳେ ଶିଖୁଥିଲେ ନା ଶିଖାଉଥିଲେ? ନାଇଁ, ସେତେବେଳେ ମୁଁ ଶିଖୁଥିଲି। ମୋ ବାପାଙ୍କର ଇଚ୍ଛା ଥିଲା କି ମୁଁ ଡ୍ୟାନ୍ସ କରେ, ସେଥିପାଇଁ ବାପା ମୋତେ ମୋ ମାମୁଁର ଅଛନ୍ତି, ତ ମାମୁଁ ମାଆଙ୍କ ନାଁ ହେଉଛି ଟିକ୍ନା ପାତ୍ର, ତ ତାଙ୍କ ପାଖରେ ଯାଇକି ମୁଁ ଡ୍ୟାନ୍ସ ଶିଖୁଥିଲି ଆମ ଗାଁରେ। ଆଚ୍ଛା, ତ ଘରେ ପୁରା ସପୋର୍ଟ ଡ୍ୟାନ୍ସକୁ ନେଇକି ଆପଣଙ୍କୁ? ହଁ ମ୍ୟାଡ଼ାମ, ପୁରା ସପୋର୍ଟ, ମା ବାପା ଭଉଣୀମାନେ ଆଉ ଭେଣୀ ବନ୍ଧୁବର୍ଗ ସମସ୍ତେ ସପୋର୍ଟ କରନ୍ତି। ସମୁଙ୍କୁ ଆଉ ଭଲ ଲାଗେ କି ମୋ ଡ୍ୟାନ୍ସ, ତ ସେମାନେ ସବୁ କହନ୍ତି ତୁ ଡ୍ୟାନ୍ସରେ କିଛି କର, ତ ସେଥିପାଇଁ ମୁଁ ମୋ ନିଜ ଇଚ୍ଛା ଯେ ମୁଁ ଡ୍ୟାନ୍ସରେ କିଛି କରିକି ଦେଖାଇବା ପାଇଁ, ସେଥିପାଇଁ ମୁଁ ଆଜି ଜାଣିଛି। 250ରୁ ଉର୍ଦ୍ଧ କେବଳ ଛାତ୍ରଙ୍କୁ ହିଁ ଆପଣ ଡ୍ୟାନ୍ସ ଟ୍ରେନିଂ ମାନେ ଶିଖାଉଛନ୍ତି ନା ଛାତ୍ରୀମାନଙ୍କୁ ବି ଟ୍ରେନିଂ ଦେଉଛନ୍ତି? ନାଇଁ ମ୍ୟାଡ଼ାମ, ମୁଁ ଯେଉଁଠି ଶିଖାଏ ଯଦି ଅଗରତାଲା ତ୍ରିପୁରା ଷ୍ଟେପ୍ ଅପ୍ ଡ୍ୟାନ୍ସ ଗ୍ରୁପ୍, ତ ସେଇଠି ଆପଣ ମୁଁ ଛୁଆମାନଙ୍କୁ ବି ଶିଖାଏ, ମମ୍ସମାନଙ୍କୁ ବି ଶିଖାଏ, 50 ଉର୍ଦ୍ଧ ମତଲବ ବୟସ୍କ ମତଲବ ଏଜେଡ୍ ଲୋକକୁ ବି ଶିଖେଇଛି ମୁଁ ଡ୍ୟାନ୍ସ। ଆଚ୍ଛା, ତ ପୁରା ଏକ୍ସପିରିଏନ୍ସ ଅଛି, ଛୋଟ ପିଲାଠୁ ନେଇକି ପୁରା ମାନେ ଯେଉଁମାନେ ଏବଭ୍ 50 ସେମାନଙ୍କୁ ବି ଶିଖାଉଛନ୍ତି, ତ ଏକ୍ସପିରିଏନ୍ସ କେମିତି କ'ଣ ରହୁଛି ଡ୍ୟାନ୍ସ ଶିଖାଇଲା ବେଳେ? କାହିଁକିନା ଛୋଟ ପିଲାଙ୍କ ମୁଡ୍ ଥିବା ପଡ଼ିବ ଡ୍ୟାନ୍ସ ଶିଖିବାକୁ, ତ କେମିତି କ'ଣ ମ୍ୟାନେଜ୍ କରନ୍ତି? ମ୍ୟାଡ଼ାମ, ଛୁଆମାନଙ୍କୁ ଶିଖାଇବା ପାଇଁ ନା ଆପଣଙ୍କୁ ଛୁଆ ହେତେ ପଡ଼େ, ତ ମୁଁ ତାଙ୍କୁ ଛୁଆ ହିସାବରେ ତାଙ୍କୁ ବୁଝେଇକି ଯେମିତି ସେମାନେ ଶିଖିପାରିବେ ସେମିତି ତାଙ୍କୁ ଶିଖାଏ। ଯେମିତି 1-2 କରିକି ଶିଖିବା କଥା, ତ ମୁଁ ତାଙ୍କୁ 1-2 କରିକି ଶିଖାଏ। ସେମାନେ ତାଙ୍କୁ ଯଦି ଯେ ଷ୍ଟେପ୍କୁ ଭଲ ଲାଗୁନି, ତାଙ୍କୁ ସେ ଷ୍ଟେପ୍ ଚେଞ୍ଜ କରିକି ତାଙ୍କ ହିସାବରେ ଷ୍ଟେପ୍ ଦେବା ପାଇଁ ଇଚ୍ଛା କରେ, ଯେମିତିକି ତାଙ୍କୁ ଭଲ ଲାଗିବ, ସେମାନେ ଶିଖିବା ପାଇଁ ଇଣ୍ଟରେଷ୍ଟ ରଖିବେ। ସେହିପରି ଯେଉଁମାନେ ବୟସ୍କ ରହିଛନ୍ତି, ଖାସ କରିକି ତାଙ୍କ ମନରେ ତ ଜୋସ୍ ଟିକେ ଦେବା ପାଇଁ ପଡ଼ିବ, କାରଣ ଯାହାର ଇଚ୍ଛା ଶକ୍ତି ଥିବ ନିହାତି ସେମାନେ ତ ଆଗକୁ ଆସିବେ ସ୍ୱପ୍ନ ନିହାତି ହେବାରେ, କିନ୍ତୁ ଟିକେ ଏଫର୍ଟ ଟିକେ ଅଧିକ ଲାଗେ ଯେତେବେଳେ ଟିକେ ଏଜେଡ୍ ଲୋକକୁ ଡ୍ୟାନ୍ସ ଶିଖିବା ପାଇଁ ପଡ଼େ ନା ପୁରା ଓଲଟା? ନାଇଁ, ତାଙ୍କୁ ତାଙ୍କର କ'ଣ ଅଛି, ତାଙ୍କର 90s ସଙ୍ଗ ଯଦି ହେବେ ତ କିଛି ଇଣ୍ଟରେଷ୍ଟ ସଙ୍ଗ ହେବ, ତାଙ୍କୁ ଶିଖିବା ପାଇଁ ବହୁତ ଇଚ୍ଛା ହୁଏ, ତ ତାଙ୍କୁ ତାଙ୍କ ହିସାବରେ ସଙ୍ଗ ନେଇକି ତାଙ୍କୁ ଶିଖାଇ ଦେଇଥାଉ, ତାଙ୍କର ଇଣ୍ଟରେଷ୍ଟ ବହୁତ ଭଲ କି ଆହୁରି ଆଗକୁ ଶିଖିବା ପାଇଁ ଅଛି, ତ ସେମାନେ ଶିଖନ୍ତି, ତାଙ୍କ ଏଜ୍କୁ ସେ ଦେଖନ୍ତିନି, କାରଣ ଡ୍ୟାନ୍ସର କିଛି ଏଜ୍ ଲିମିଟ୍ ଥାଏନି, ତ ଯାହାର ଇଚ୍ଛା ଥିବ ଡ୍ୟାନ୍ସ ନିହାତି କରିପାରିବେ, ତ ତାଙ୍କୁ ମୁଁ ତାଙ୍କ ହିସାବରେ ଶିଖାଏ। ସ୍ୱପ୍ନ, ଆମେ ନାଗେଶ୍ୱର ବାବୁଙ୍କ ସହିତ ଆଉ ଟିକେ କଥା ହେବା, କିନ୍ତୁ କିଛି କ୍ଲିପିଂସ ରହିଛି ଆପଣଙ୍କର, ଆମେ ଟିକେ ଚାହିଁବା ସେଇଟା ଟିକେ ଆପଣ ଦମଦାର ଭିଡିଓର କିଛି ଭିଡିଓ ଅଛି ସେଇଟା ଆମେ ଦର୍ଶକଙ୍କୁ ପ୍ଲେ କରିବା, ତାପରେ ଆପଣଙ୍କ ବିଷୟରେ ଜାଣିବା। ଠିକ୍ ଅଛି, ତେବେ ସ୍ୱପ୍ନ ଆମେ ଦେଖୁଥିଲେ ତାଙ୍କର କିଛିଟା ଝଲକ ଦେଖୁଥିଲେ, ତେବେ ଆପଣ ଯେମିତି କହୁଥିଲେ ଚତୁର୍ଥ ପଞ୍ଚମ ଶ୍ରେଣୀ ଯେତେବେଳେ ପଢ଼ୁଥିଲେ ଆପଣ ଡ୍ୟାନ୍ସ ଶିଖିବା ଆରମ୍ଭ କଲେ, ତେବେ ଆପଣ ବି କହୁଥିଲେ ଯେଉଁମାନେ ଏଜେଡ୍ ହୋଇଛନ୍ତି ତାଙ୍କୁ 90s ଗୀତ ବହୁତ ଭଲ ଲାଗେ, ତ ଆପଣଙ୍କୁ କେଉଁ ଗୀତ ସେତେବେଳେ ବେଶୀ ଆକର୍ଷିତ କରୁଥିଲା, ଯେ ସେହିସବୁ ଗୀତ ଦେଖିକି ଆପଣଙ୍କୁ ନାଚିବା ପାଇଁ ଇଚ୍ଛା ହେଉଥିଲା ଯେତେବେଳେ ଆପଣ ଛୋଟ ଥିଲେ? ସେତେବେଳେ ତ ସେତେବେଳେ ମୁଁ ସଙ୍ଗରେ ଏତେ ଜାଣିଥିଲିନି, ବାକି ଯିଏ ସଙ୍ଗରେ କିଛି ମତଲବ ଏନର୍ଜି ମିଳେ, ଯେମିତି ଡ୍ୟାନ୍ସରେ କିଛି ଗୀତ ଥାଏନି ଯେମିତି ଗୀତ ବାଜିବା ମାନେ ଡ୍ୟାନ୍ସ କରତେ ଇଚ୍ଛା ହୁଏ, ତ ସେମିତି ଗୀତ ଏମିତି ବହୁତ ଗୀତ ଅଛି, ନାଁ କ'ଣ କହିବି, ଯେମିତି ଅଛି 90s ସଙ୍ଗ ଅଛି ସାତ ସମୁଦ୍ର ମତଲବ
ସେମିତି ସଙ୍ଗ କିଛି ଆସିନି। ମୁଁ ଡ୍ୟାନ୍ସ କରିବା ବହୁତ ଇଚ୍ଛା କରେ, ବାପା ଦେଖନ୍ତି ମୁଁ ଘରେ ଏମିତି ଡ୍ୟାନ୍ସ କରେ, ସେମାନେ ବାପା ମୋତେ ଇଚ୍ଛା କଲେ କି ଡ୍ୟାନ୍ସ ଶିଖେ, ସେଥିପାଇଁ ମୋତେ ନେଇକି ଡ୍ୟାନ୍ସ କ୍ଲାସ୍ ଛାଡ଼ିଲେ କି ଡ୍ୟାନ୍ସ କର। ତ ମୁଁ ନିଜେ ଘରେ ବି ଶିଖେ, ମୋ ଟିଭି ଦେଖିକି ଆଉ ମାମୁଁ ପାଖରେ ବି ଶିଖୁଥିଲି। ତେବେ ନାଗେଶ୍ୱର ଆପଣ ମଧ୍ୟ ମାତ୍ର ମୁଁ କେବେ ହଁ ହଁ କୁହନ୍ତୁ କୁହନ୍ତୁ ହଁ ମ୍ୟାଡ଼ାମ ହଁ ଆପଣ ମ୍ୟାଡ଼ାମ କୁହନ୍ତୁ ପଚାରନ୍ତୁ। ଆଚ୍ଛା ନାଗେଶ୍ୱର, ମୁଁ କହୁଥିଲି ଆପଣଙ୍କ ବୟସ ମାତ୍ର 24, ତ କେମିତି କ'ଣ ଛୋଟ ଛୋଟ ପିଲାଙ୍କର ମୁଡ଼୍କୁ ମାନେ କେମିତି, ଆପଣ ବି ଗୋଟେ ଛୋଟ ପିଲା କହିବାକୁ ଗଲେ, ତ ଛୋଟ ପିଲାଙ୍କ ମୁଡ଼୍ ବହୁତ ସୁଇଙ୍ଗ ହେଉଥାଏ, ତ କେମିତି ମାନେ ଇରିଟେଟ୍ ହୁଅନ୍ତି ନା ପୁରା କୁଲ୍ ଆଣ୍ଡ କାମ୍ଲି ତାଙ୍କୁ ବୁଝାନ୍ତି? ନାଇଁ ମ୍ୟାଡ଼ାମ କେବେ ବି ଇରିଟେଟ୍ ହୁଏନି। ଛୁଆମାନେ ଅଛନ୍ତି କି କିଛି ଛୁଆ ଅଛନ୍ତି ଆସିବେ ମାନେ ଏଣ୍ଟ୍ରି କରିବେ ସେମାନେ କାନ୍ଦିବେ, ତ ତାଙ୍କୁ ମୁଁ ବୁଝାଏ କି ହଁ ତୁମେ ଡ୍ୟାନ୍ସ କର, ତୁମକୁ କ'ଣ ଦରକାର, ତାଙ୍କ ହିସାବରେ ମୁଁ ଡ୍ୟାନ୍ସ କରେ, ତାଙ୍କ ହିସାବରେ ମୁଁ ଇରିଟେଟ୍ କେବେ ହୁଏନି। ତାଙ୍କୁ ମୁଁ ତାଙ୍କ ଭଳିଆ ହେବା ପାଇଁ ଚାହେଁ କି ସେମାନେ କ'ଣ ଚାହୁଁଛନ୍ତି, ଯଦି ଆମେ ଛୁଆ ତ ହେବା ତ ଛୁଆମାନେ ଆମକୁ ପସନ୍ଦ କରିବେ, ତ ଆମକୁ ଥରେ ଯଦି ଥରେ ପସନ୍ଦ କରିଦେଲେ ତ ଆମକୁ ଇରିଟେଟ୍ ହେବାର ନାହିଁ, ସେମାନେ ନିଜ ଇଚ୍ଛାରେ ହିଁ କରିଦେବେ, ଯାହା ତାଙ୍କୁ ଶିଖେଇବେ ସେମାନେ କରିଦେବେ ଆରାମସେ। ତେବେ ଅଗରତାଲାରେ ଆପଣ ଶିଖାଉଛନ୍ତି 250 ଅଧିକ ପିଲାମାନଙ୍କୁ, ତା ଦେହରେ ବୟସ୍କ ବି ଅଛନ୍ତି, ମହିଳା ବି ଅଛନ୍ତି, ତେବେ ଓଡ଼ିଶାରେ କାହିଁକି ନୁହେଁ? କାରଣ ଖାସ୍ କରି ଯଦି ଦେଖିବା ଯେ ଆପଣଙ୍କ ଡ୍ୟାନ୍ସ ଷ୍ଟେପ୍ ତ ଯାହା ଥିଲା, ଆମ ଓଡ଼ିଆ ପିଲାମାନେ ବି ଟିକେ ମିସ୍ କରୁଥିବେ ଆପଣଙ୍କ ଡ୍ୟାନ୍ସ ଶିଖିବା? ନିହାତି ନିହାତି ମୁଁ ବି ଚାହେଁ କି ମୁଁ ଓଡ଼ିଶାରେ କିଛି କରେ, ସେଥିପାଇଁ ମୁଁ ବାହାରି ଯାଉଛି, କାରଣ ନିଜର ଗୋଟେ ମାନେ ଲୋକ ଚିହ୍ନିବା ଦରକାର ନା କି ମୁଁ କ'ଣ କରିଛି, ତ ଓଡ଼ିଶାରେ ମୋତେ ଲୋକ ମୁଁ ଚିହ୍ନିବା ପାଇଁ ହିଁ ବାହାରେ ରହୁଛି। କାରଣ ମୁଁ ଯାଇଥିଲି 2016 ପୁନେ ଜବ୍ କରିବା ପାଇଁ, ବଟ୍ ମୋତେ ଜବ୍ରେ ମନ ଲାଗିଲାନି, ସେପାଇଁ ମୁଁ ଡ୍ୟାନ୍ସ କ୍ଲାସ୍ରେ ଡ୍ୟାନ୍ସ ଶିଖିଲି, ଆଉ ଗୋଟେ ହୋଟେଲ୍ ଥିଲା, ସେ ହୋଟେଲ୍ରେ ମୁଁ ଜବ୍ କରିକି ମୁଁ ଡ୍ୟାନ୍ସ ଶିଖୁଥିଲି, ତ ଲୋକମାନେ ଦେଖିଲେ କି ହଁ ମୁଁ ଭଲ ଡ୍ୟାନ୍ସ କରୁଛୁ। ସେଥିପାଇଁ ମୋତେ ଅଗରତାଲାରେ ମତଲବ ସାଙ୍ଗ ଗୋଟେ ଅଛି, ତାଙ୍କ ନାଁ ହେଉଛି ଗଙ୍ଗାଧର ପ୍ରଧାନ, ତ ସିଏ ମୋତେ କଲ୍ କଲେ କି ଆସ ଏଇଠି ଗୋଟେ ଡ୍ୟାନ୍ସ କ୍ଲାସ୍ ଅଛି ଆପଣ ଶିଖ, ସେତେବେଳେ ମୁଁ କେବେ ଜୀବନରେ ଶିଖେନି, ତ ଫାର୍ଷ୍ଟ ଟାଇମ୍ ଏଇଠି ଶିଖିବା ଷ୍ଟାର୍ଟ କଲି, ଯେତେବେଳେ ମୁଁ ଲାଗିଲା କି ହଁ ମୁଁ ଶିଖେଇ ପାରିବି, ପର ମୁଁ ଏଚିଭ୍ କରିବା ପାଇଁ ଏତିକି ଚାହୁଁଛି କି ମୁଁ ଓଡ଼ିଶା ଗଲେ କ୍ଲାସ୍ ଖୋଲେ କି ସମସ୍ତେ ମୋତେ ଚିହ୍ନନ୍ତି ଆଉ ମୋ କ୍ଲାସ୍କୁ ଆସନ୍ତି, ମୁଁ ଓଡ଼ିଶାରେ କିଛି ଭଲ କରିବା ପାଇଁ ଚାହୁଁଛି କି ଡ୍ୟାନ୍ସର ଆଗକୁ ଯେମିତି ଲୋକମାନେ ଜାଣିନାହାନ୍ତି କି ଡ୍ୟାନ୍ସର ବି କ୍ୟାରିୟର୍ ହେଇପାରେ, ବଟ୍ ଡ୍ୟାନ୍ସର କ୍ୟାରିୟର୍ ହେଇପାରେ ଯଦି ଆପଣ ସେତିକି ମେହନତ କରୁଛନ୍ତି, ତ ଆମେ କିଛି କରିପାରିବା ଓଡ଼ିଶାରେ ବି ଆସିକି, ବଟ୍ କିଛି ଆଗେ ଲୋକ ଚିହ୍ନନ୍ତି ମୋତେ, ତାପରେ ମୁଁ କରିବି ଓଡ଼ିଶା ଭିତରେ। ତେବେ ନାଗେଶ୍ୱର ମାନେ ଆଗକୁ କିଛି ସେମିତି ପ୍ଲାନ୍ ଅଛି ମାନେ ଓଲିଉଡ଼ ହଉ କି ବଲିଉଡ଼ ହଉ ସେମିତି ଅଡିସନ୍ ଦେବା ପାଇଁ ନ୍ୟାସନାଲ୍ ପ୍ଲାଟଫର୍ମରେ? ହଁ ମ୍ୟାଡ଼ାମ ମୋର ବହୁତ ଇଚ୍ଛା କି ମୁଁ କିଛି ଗୋଟେ ରିଆଲିଟି ଶୋରେ ଯାଏ, ରିଆଲିଟି ଶୋରେ ରୁହେ, ଯାହାକି ମୋତେ ପୁରା ଓଡ଼ିଶା ଜାଣିବ କି ହଁ ଓଡ଼ିଶାରେ ଗୋଟେ ଛୁଆ ଯାଇଥିଲା ନାଗେଶ୍ୱର କରିକି, ମାନେ ମୋ ମାଆ ବାପାକୁ ମୁଁ ପ୍ରାଉଡ଼୍ ଫିଲ୍ କରିବା ପାଇଁ ଚାହେଁ। ତ ମୁଁ ଡେଫିନେଟଲି ଚାହିଁବି କି ମୋତେ ଅଲିଉଡ଼୍ରେ ବି ଚାନ୍ସ ମିଳୁ କି ବଲିଉଡ଼୍ର, ଯେଉଁଠି ହଉ ମୁଁ ନିହାତି ନିହାତି ଟ୍ରାଏ କରିବି କି ମୁଁ କିଛି କରେ ଆଗକୁ ଯାଇକି। ଓକେ, ତେବେ ଆମେ ଦେଖୁଥିଲୁ ଆପଣଙ୍କ ଭିଡ଼ିଓରେ ବି ଆପଣ ଟିକେ ମଡର୍ଣ୍ଣ ଡ୍ୟାନ୍ସକୁ ହିଁ ବେଶୀ ଫୋକସ୍ କରୁଛନ୍ତି, ନା ପ୍ରକୃତରେ ଅଲଗା ଯେହେତୁ ଆପଣ ଶିଖାଉଛନ୍ତି ନିହାତି ଭାବରେ ସବୁଥିରେ ଆପଣଙ୍କର ଦଖଲ ଥିବ, ତେବେ ଆପଣଙ୍କ ପସନ୍ଦ ବୋଧେ ମଡର୍ଣ୍ଣ ଡ୍ୟାନ୍ସଟା ବେଶୀ ପସନ୍ଦ ବୋଧେ? ହଁ ସାର୍, ଛୋଟରେ ମୁଁ ମଡର୍ଣ୍ଣ ଡ୍ୟାନ୍ସ ବହୁତ ପସନ୍ଦ କରୁଥିଲି, ତ ମୁଁ ୱେଷ୍ଟର୍ଣ୍ଣ ଡ୍ୟାନ୍ସ ହିଁ କରେ, କ୍ଲାସିକାଲ୍ ଡ୍ୟାନ୍ସ ମୋତେ ବହୁତ ଭଲ ଲାଗେ, ବଟ୍ ମୁଁ କେବେ ଶିଖି ନାହିଁ, ପର ମୁଁ ଶିଖିନେ ଟ୍ରାଏ କରିନି, ମୁଁ କରିପାରିବି, ପର ମୁଁ ମଡର୍ଣ୍ଣ ଡ୍ୟାନ୍ସ ଉପରେ ବେଶୀ ଫୋକସ୍ କରେ, କାରଣ ମୁଁ ତାହା ଉପରେ ଛୋଟରୁ କାମ କରିକି ଆସିକି ହଁ ମୁଁ ଏଇ ଡ୍ୟାନ୍ସରେ ପରଫେକ୍ଟ ଅଛି। ସେଥିପାଇଁ ଲୋକ କହନ୍ତି କି ମଡର୍ଣ୍ଣ ଡ୍ୟାନ୍ସ ହିଁ କର ଭଲ ଲାଗେ, ତ ମୁଁ ମଡର୍ଣ୍ଣ ଡ୍ୟାନ୍ସ ଉପରେ ହିଁ ଫୋକସ୍ କରେ। ତେବେ ନାଗେଶ୍ୱର ଗୋଟେ ଡ୍ୟାନ୍ସ ଦେଖିଲେ ଗୋଟେ ଖାସ କରିକି ଏବେ ଯେଉଁ ରିଆଲିଟି ଶୋରେ ବି ଆମେ ଡ୍ୟାନ୍ସ ଦେଖୁଛେ, ଗୋଟେ ବହୁତ ପପୁଲାର ଗୀତ ଥିବ, ତାର ଡ୍ୟାନ୍ସ ନମ୍ବର ବି ବହୁତ ସୁପରହିଟ୍ ହେଇଥିବ, କିନ୍ତୁ ଯେତେବେଳେ ତାକୁ ଗୋଟେ ଥିମ୍ ଅନୁସାରେ ଡ୍ୟାନ୍ସ କରିବା ପାଇଁ ପଡ଼େ, ତ ତା ଦେହରେ ଚେଞ୍ଜେସ୍ କରିବା ପାଇଁ ପଡ଼େ, ସେଇଟା କେତେ ଚ୍ୟାଲେଞ୍ଜିଂ? କାରଣ ଯଦି ଦେଖିବା ଯେ ଗୋଟେ ଲୋକଙ୍କ ଧାରଣା ରହିଯାଇଛି ଏଇ ଗୀତରେ ଏଇଭଳିଆ ଡ୍ୟାନ୍ସ, କିନ୍ତୁ ତାକୁ ଯେତେବେଳେ ଆପଣ ଚେଞ୍ଜ କରନ୍ତି, ନୂଆ ରୂପ ଦିଅନ୍ତି, କେତେ କଷ୍ଟ ଥାଏ ସେଇଟା? ଯିଏ ଡ୍ୟାନ୍ସ ମାନେ କରି ଆସୁଥିବେ ତାଙ୍କ ପାଇଁ ଏତେ ଚ୍ୟାଲେଞ୍ଜିଂ ଥାଏନି, ପର ଗୀତ ଯଦି ବୁଝି ଆସୁଥିବେ ଆମେ ଯଦି ଷ୍ଟୋରିଟାକୁ ଆମେ ଷ୍ଟୋରି ଦେଖିବା ପାଇଁ ଚାହେଁ, ତ ଆମେ ଷ୍ଟୋରି ହିସାବରେ ଭାବିତେ ପଡ଼ିବ, ତ ସେଇଟାକୁ ଆମେ ଯଦି ଆମେ ଥରେ ଦୁଇ ଥର ଗୀତ ଶୁଣିନେ ଆମେ ଆରାମସେ କରିପାରିବା ସେ ଗୀତକୁ, ତ ଏତେ ଚ୍ୟାଲେଞ୍ଜିଂ ଥାଏନି, ବଟ୍ ନୂଆ ଡ୍ୟାନ୍ସର ପାଇଁ ଟିକେ ଚ୍ୟାଲେଞ୍ଜିଂ ଥାଏ, କାରଣ ତାଙ୍କୁ ଡାଇରେକ୍ଟ ଡ୍ୟାନ୍ସରୁ ସାଇଟ୍ ହେଇକି ଷ୍ଟୋରି ହିସାବରୁ ଡ୍ୟାନ୍ସ ଶିଖିବା ପାଇଁ ପଡ଼େ, ତ ଟିକେ ଚ୍ୟାଲେଞ୍ଜିଂ ଥାଏ। ମୋ ପାଇଁ ଫାର୍ଷ୍ଟ ଚ୍ୟାଲେଞ୍ଜିଂ ବହୁତ ଥିଲା, ମୁଁ ଭାବୁଥିଲି କି କେମିତି ଏଗୁଡ଼ାକ ଶିଖେନେ ଲୋକଙ୍କୁ ଭଲ ଲାଗିବ, ବାକି ଧୀରେ ଧୀରେ ସେଇଟା ମୁଁ କରି ଏବେ ସେଇଟା ମୁଁ ଚ୍ୟାଲେଞ୍ଜିଂ ଲାଗୁନି, ବଟ୍
ଆରେ ଏନ୍ଜୟ ଲାଗେ କି ହଁ କିଛି ମୋତେ ଅଲଗା କରିତେ ମିଳୁଛୁ, ତ ମୁଁ କିଛି ଅଲଗା କରିବା ପାଇଁ ଭାବେ ସବୁବେଳେ କି ହଁ କିଛି ହଟକେ କରିବା ତ ଲୋକମାନଙ୍କୁ ଭଲ ଲାଗିବ। ତେବେ ନାଗେଶ୍ୱର ଆପଣ ଯେଉଁ କହିଲେ ଆପଣଙ୍କୁ ଟିକେ ମଡର୍ଣ୍ଣ ଡ୍ୟାନ୍ସ ପସନ୍ଦ, ଯେଉଁମାନେ 50ରୁ ଉର୍ଦ୍ଧ ସେମାନେ ବି ଏଇ ଡ୍ୟାନ୍ସ ଫର୍ମରେ ଆପଣ ତାଙ୍କୁ ଶିଖାନ୍ତି ନା ତାଙ୍କର କିଛି ଅଲଗା ଡିମାଣ୍ଡ ଥାଏ? ତାଙ୍କର ଡିମାଣ୍ଡ ଥାଏ କି ବଲିଉଡ୍ ଶିଖିବା ପାଇଁ, ବଲିଉଡ୍ ଡ୍ୟାନ୍ସ ତାଙ୍କୁ ବହୁତ ପସନ୍ଦ ଲାଗେ। ଆଉ ତାଙ୍କୁ ଯେସେ କି ଏନର୍ଜିକ୍ ଡ୍ୟାନ୍ସ, ଯେସେ କି ଆପଣ ପକାଇ ନିଅନ୍ତୁ କିଛି ଗୀତରେ ଥାଏନି କି ଲୋକମାନେ ଟିକେ ଏନର୍ଜି ଡ୍ୟାନ୍ସ, ଯେ ଆମର ବାହାଘର ଦେଖିଥିବେ ଯେମିତି ଏନର୍ଜି କରି ଡ୍ୟାନ୍ସ କରନ୍ତି, ତାଙ୍କୁ ସେମିତି ଷ୍ଟାଇଲ, ତାଙ୍କୁ ସେମିତି ଡ୍ୟାନ୍ସ ବହୁତ ପସନ୍ଦ। ସ୍ଲୋ ଡ୍ୟାନ୍ସ ତାଙ୍କୁ ପସନ୍ଦ ଆସିବନି, କାରଣ ସେମାନେ ବୋର୍ ହୋଇଯିବେ, ସେମାନେ ଆସନ୍ତି ଏନ୍ଜୟ, ତାଙ୍କ ଲାଇଫ୍ଟାକୁ ଏତେ ବୋରିଂ ଲାଇଫ୍ରୁ ବାହାରିକି ଏନ୍ଜୟ କରିବା ପାଇଁ ଆସନ୍ତି। ତ ଆମେ ତାଙ୍କୁ ଏମିତି ଶିଖାଇବା ପାଇଁ ଚାହେଁ କି ତାଙ୍କୁ ଏନ୍ଜୟ ଆସୁ, ତ ଆମେ ତାଙ୍କୁ ସେମିତି ଗୀତ ହିସାବରେ ତାଙ୍କୁ ଶିଖାଇବା ପାଇଁ ଚାହେଁ। ତେବେ ମାନେ ଏଇଟା ଗୋଟେ ବି ବଡ଼ କଥା ଅଛି, ପ୍ରକୃତରେ ଡ୍ୟାନ୍ସ ପ୍ରଫେସନାଲ୍ ଭାବେ ନୁହେଁ, ଯଦି ଯେଉଁମାନେ ଟିକିଏ ହାଲକା ଫୁଲକା ହେବା ପାଇଁ ଚାହୁଁଛନ୍ତି ସେମାନେ ବି ଡ୍ୟାନ୍ସ ଶିଖିବା ପାଇଁ ଆସୁଛନ୍ତି, ଆଉ ଆପଣ ବି ସେଇଟା ଗୋଟେ ବଡ଼ କାମ କରୁଛନ୍ତି ଯଦି ସେମାନଙ୍କୁ କିଛିଟା ଖୁସି ଦେଇପାରୁଛନ୍ତି। ହଁ, ତାଙ୍କ ବହୁତ ଲୋକ ଆସନ୍ତି ଯେମାନେ ତାଙ୍କ ୱେଟ ୱେଟ ଅଧିକ ଥର ୱେଟ ରିଡ୍ୟୁସ୍ ପାଇଁ ଆସନ୍ତି କି ତାଙ୍କ ୱେଟ ଅଧିକ ହେଇଯାଇଛି ୱେଟ କମାଇବା ପାଇଁ ଆସନ୍ତି। ତ ମୋର ମର୍ଣ୍ଣିଂ କ୍ଲାସ୍ ଥାଏ ଯାହାକୁ ଆମେ ଜୁମ୍ବା କୁହେ, ଜୁମ୍ବା କ୍ଲାସ୍ରେ ସେମାନେ ଆସିକି ଆଟେଣ୍ଡ କରିକି ତାଙ୍କ ୱେଟ୍ ରିଡ୍ୟୁସ୍ କରନ୍ତି। ବହୁତ ଜଣ ବି ମୋତେ କହିଛନ୍ତି କି ହଁ ଡ୍ୟାନ୍ସ ଦ୍ୱାରା ତାଙ୍କର ହେଇପାରୁଛୁ, ବହୁତ ଥ୍ୟାଙ୍କଫୁଲ୍ ରୁହନ୍ତି। ତ ନାଗେଶ୍ୱର, ଏବେ ତ ଆପଣ ତ୍ରିପୁରାର ଅଗରତାଲାରେ ବହୁତ ଯଦି କହିବା ଛୋଟ ପିଲାଠୁ ଆରମ୍ଭ କରିକି ବୃଦ୍ଧ ସମସ୍ତଙ୍କୁ ଡ୍ୟାନ୍ସ ଶିଖାଉଛନ୍ତି, ଓଡ଼ିଶା ଆସିବାର କିଛି ପ୍ଲାନ୍ ଅଛି, ଓଡ଼ିଶାରେ କିଛି ଡ୍ୟାନ୍ସ ଏକାଡେମୀ ଖୋଲିବାର ଆଗକୁ କିଛି ସେମିତି ଲକ୍ଷ୍ୟ ରଖିଛନ୍ତି? ହଁ ମ୍ୟାଡ଼ାମ, ମୋର ବହୁତ ଇଚ୍ଛା ଅଛି କି ମୁଁ ଓଡ଼ିଶା ଉପରେ ହିଁ ଡ୍ୟାନ୍ସ କ୍ଲାସ୍ ଖୋଲେ। ମତଲବ ମୁଁ ତ ଓଡ଼ିଶାରେ ଜନ୍ମ, ତ ଓଡ଼ିଶାର ଲୋକ ମୁଁ ଜାଣିଥିବି ଲାଭ କ'ଣ, ସେଥିପାଇଁ ମୁଁ ଓଡ଼ିଶାରେ ହିଁ ଡ୍ୟାନ୍ସ କରିବି। ବଟ୍ କିଛି କିଛି ଇୟର୍ ପରେ, 1 ଇୟର୍ ପରେ ମୁଁ ଡ୍ୟାନ୍ସ କ୍ଲାସ୍ ଖୋଲିବାର ଅଛି, ଯାହାର ମୁଁ ପ୍ଲାନିଂ ବି କରିସାରିଛି କି ହଁ ଏମିତି କରିବି କେମିତି କରିବି, ବଟ୍ ଥୋଡ଼ା ଟିକେ ଟାଇମ୍ ଲାଗିବ ମୋତେ କ୍ଲାସ୍ ଖୋଲିବା ପାଇଁ। ତେବେ ଯେମିତି ଆମେ ଦେଖୁଥିଲେ ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ହୋଇଥାନ୍ତି ତାଙ୍କର ପ୍ରିୟ ଅଭିନେତା ଅଭିନେତ୍ରୀ ରହିଥାନ୍ତି ଯାହାଙ୍କୁ ଅଭିନୟ ତାଙ୍କୁ ବହୁତ ଭଲ ଲାଗେ, ସେମିତି ଯେହେତୁ ଆପଣ ଜଣେ ଡ୍ୟାନ୍ସର, ଆପଣଙ୍କୁ ଖାସ କରିକି ଦେଖିବା କାହାର ଡ୍ୟାନ୍ସ ବେଶୀ ପସନ୍ଦ, କିଏ ଆପଣଙ୍କର ଆଇଡଲ, ଆଉ ଖାସ କରିକି ଓଡ଼ିଶାର କିଏ ସେମିତି ଅଛନ୍ତି ଆଉ ବଲିଉଡ଼ରେ? ହଁ ସାର୍, ମୁଁ ତ ଓଡ଼ିଶାରେ ଲୋକଙ୍କୁ ଦେଖେ, ହରିହର ଦାସ ସାର୍ ଅଛନ୍ତି, ଆମର ବିଶ୍ୱରୂପ ସାର୍ ଅଛନ୍ତି, ବହୁତ ଜଣ ତାଙ୍କ ଡ୍ୟାନ୍ସ ବହୁତ ପସନ୍ଦ, ମୋତେ ତାଙ୍କ ପାଖରୁ ଇନ୍ସପାୟାର ହୁଏ। ମୁଁ ଭୁବନେଶ୍ୱରରେ ବିଶ୍ୱରୂପ ସାର୍ ଯିଏ ଡିଓଡ଼ିରେ ଜଜ୍ ବସିଥିଲେ, ବିଶ୍ୱରୂପ ମିଶ୍ର, ତାଙ୍କ କ୍ଲାସ୍ରେ ବି ଡ୍ୟାନ୍ସ ଶିଖିଛି, ମୁଁ ଦେଖିକି ଆସିଛି, ତ ମୁଁ ତାଙ୍କ ପାଖରୁ ବହୁତ ଇନ୍ସପାୟାର ହେଇକି ହଁ କି ଡ୍ୟାନ୍ସରେ ବହୁତ କିଛି କରିହେବ ଓଡ଼ିଶା ଭିତରେ ହିଁ। ଆଉ ବଲିଉଡ଼ରେ ମୋତେ ଯଦି ରେମୋ ଡିସୁଜା ସାର୍, ତାଙ୍କୁ ବହୁତ ଇନ୍ସପାୟାର ତାଙ୍କ ପାଖରୁ, ପ୍ରଭୁଦେବା ସାର୍, ତାଙ୍କ ପାଖରୁ ମୁଁ ଦେଖିକି ଛୋଟରୁ ଶିଖି ଶିଖି ଆସିଛି। ତେବେ ନାଗେଶ୍ୱର, ଆପଣ ଗୋଟେ କୋରିଓଗ୍ରାଫର ଥାଏ ନା, ନିଜର ଗୋଟେ ଫର୍ମ ଥାଏ, ନିଜର ଗୋଟେ ଡ୍ୟାନ୍ସ ଷ୍ଟାଇଲ୍ ଥାଏ ଯେଉଁଟାକି ତାକୁ ଅନ୍ୟ କୋରିଓଗ୍ରାଫରଠୁ ଭିନ୍ନ ପରିଚୟ ଦିଏ, ତ ଆପଣଙ୍କର ସେମିତି କିଛି ଅଛି ମାନେ ସମସ୍ତଙ୍କୁ ଦେଖୁଥିବେ କିନ୍ତୁ ଆଉଟପୁଟ୍ରେ ନିଜର କିଛି ଗୋଟେ ୟୁନିକ୍ ଷ୍ଟାଇଲ୍ ସେଥିରେ ଦେଉଥିବେ? ହଁ ମ୍ୟାଡ଼ାମ, ମୁଁ ନିଜେ ହାଉସ୍ ଅଛି, ଅର୍ବାନ୍ ଅଛି, ମୁଁ ନିଜେ କରେ ଏଟାକୁ, ମୁଁ ନିଜେ ଟ୍ରାଏ କରିକି ଆହୁରି ବେହତର କରିବା ପାଇଁ। ମୋର ବେଷ୍ଟ ଫଟେ ହେଉଛି ଅର୍ବାନ୍, ଯେଟାକୁ ବାହାରୁ ଅଣା ହେଇଛି, ସେଟାକୁ ହିପ୍ହପ୍ରୁ କାଢ଼ିକି ବାହାରୁ ଅଣା ହେଇଛି, ତ ମୁଁ ସେଟାକୁ ଅର୍ବାନ୍ କରେ, ହିପ୍ହପ୍ କରେ, ହାଉସ୍ କରେ, ତ ସବୁ ମିଶେଇକି ମୁଁ ଗୋଟେ ମିକ୍ସରନ୍ ତିଆରି କରିକି ହଁ ଏଇ ଡ୍ୟାନ୍ସଟାକୁ ମିକ୍ସ କରିହେବ, ତ ମିକ୍ସ କରିନେ ସେଟାକୁ ଆହୁରି ଭେରାଇଟି କରିହେବ, ତ ସେଟାକୁ ମୁଁ ଏବେ ବି କରୁଛି, ଏବେ ବି ସେଇଟାକୁ ମୁଁ ଆଜିକୁ 2 ବର୍ଷ ହେଲାଣି ମୁଁ ଗୋଟେ ଷ୍ଟାଇଲରେ ଫଟେରେ ମୁଁ କରେ, ସେଟା ମୋ ନିଜ ଷ୍ଟାଇଲ ମୁଁ ନିଜେ କରେ। ଆଚ୍ଛା, ତେବେ ନାଗେଶ୍ୱର, ଆପଣଙ୍କୁ କେମିତି ଲୋକ ଆହୁରି ଜାଣିବେ ଯେହେତୁ ଆପଣ ଓଡ଼ିଶାର ଏବେ ତ୍ରିପୁରା ଅଗରତାଲାରେ ଡ୍ୟାନ୍ସ ଶିଖାଉଛନ୍ତି, କେମିତି ସବୁ ଲୋକ ଆପଣଙ୍କ ଡ୍ୟାନ୍ସ ଫର୍ମକୁ ଜାଣିବେ ଆପଣଙ୍କୁ, ସେଥିପାଇଁ କିଛି ୟୁଟ୍ୟୁବ୍ ଚ୍ୟାନେଲ କିଛି ଖୋଲିଛନ୍ତି ମାନେ ଆପଣଙ୍କ ଡ୍ୟାନ୍ସ କ୍ଲାସ୍ର କି ଆପଣଙ୍କ ନାଁରେ କିଛି ସେମିତି ଚ୍ୟାନେଲ ଖୋଲାଯାଇଛି କି? ହଁ ମ୍ୟାଡ଼ାମ, ମୋ ନିଜ ହିଁ ଚ୍ୟାନେଲ ଅଛି ନାଗେଶ୍ୱର ବାହାଦୁର ନାମ କରିକି ୟୁଟ୍ୟୁବ୍ରେ, ଆଉ ଯେଉଁ କ୍ଲାସ୍ରେ ମୁଁ ଡ୍ୟାନ୍ସ ଶିଖାଏ ସେ କ୍ଲାସ୍ରେ ବି ନିଜର ଚ୍ୟାନେଲ ଅଛି, ଷ୍ଟେପ୍ ଅପ୍ ଡ୍ୟାନ୍ସ ୱେଷ୍ଟର୍ନ ଡ୍ୟାନ୍ସ ଏକାଡେମୀ କରିକି, ତ ସେଠାରେ ଲୋକ ମୋତେ ଦେଖନ୍ତି, ଚିହ୍ନନ୍ତି, ମୋତେ ବହୁତ ଜଣ କଲ୍ କରିଛନ୍ତି କି ହଁ ଆପଣ ବହୁତ ଭଲ ଡ୍ୟାନ୍ସ କରୁଛନ୍ତି, ଆପଣ ମୋ କ୍ଲାସ୍କୁ ଆସନ୍ତି ଶିଖାନ୍ତୁ। ବଟ୍ ମୁଁ ଏବେ ଯେଉଁ ଜାଗାରେ ରହିଛି ସେ ଜାଗାକୁ ଛାଡ଼ିକି ଯାଇପାରୁନୁ, କାରଣ ସେ ଗୋଟେ ଆଟାଚମେଣ୍ଟ ହୋଇଯାଇଛି, ବଟ୍ ମୁଁ ନିଜର କିଛି କରିବା ପାଇଁ ଚାହୁଁଛି ନା, ତ ସେଥିପାଇଁ ମୁଁ ଏବେ ଆଉ କେଉଁଠି ଯାଉନି, ଗୋଟେ ଜାଗାରେ ରହୁଛି ଆଉ ମୁଁ ନିଜର ପହଚାନଟାକୁ ଆଗକୁ ବଢ଼ାଉଛି।
ସବୁ ଟିକେ ପରିବାର କଥା ବି ଜାଣିବା ଯେ ବର୍ତ୍ତମାନ ପରିବାରରେ କିଏ କିଏ ସବୁ ରହିଛନ୍ତି ଏବଂ ସମସ୍ତେ ବାଲେଶ୍ୱରରେ ରୁହନ୍ତି? ହଁ ସାର୍, ସମସ୍ତେ ବାଲେଶ୍ୱର ରୁହନ୍ତି। ଆଚ୍ଛା, ପରିବାରରେ ମୁଁ ଅଛି, ମୋ ପାଞ୍ଚ ଭଉଣୀ ଅଛନ୍ତି, ଆଉ ମମି ଡାଡି ଅଛନ୍ତି, ଆଉ ମୋ ନିଜ ବୁଢ଼ୀ ମା ଅଛନ୍ତି। ଆମେ ସମସ୍ତେ ଓଡ଼ିଶାରେ ରୁହେ, ବଟ୍ ଆମେ ହେଉଛୁ ବ୍ରାହ୍ମଣ ନେପାଳୀ। ଆମେ ଘର ଅରିଜିନାଲ ଘର ହେଉଛି ନେପାଳ, ବଟ୍ ଆମେ ଓଡ଼ିଶାରେ ସେଟେଲ ହେଇଯାଇଛୁ, ପୁରା ଓଡ଼ିଶାରେ ରହିକି। ମାଆ ହେଉଛୁ ଓଡ଼ିଶା, ତ ମାଆ ଘର ଓଡ଼ିଶା ଅନୁସାରେ ଆମେ ଓଡ଼ିଶାରେ ସେଟେଲ ହେଇଯାଇଛୁ। ଆମେ ଆ ଭିତରେ ନେପାଳ କେବେ ଆଉ ଯାଇନାହାନ୍ତି ୟା ଭିତରେ? ନାଇଁ, ଛୋଟବେଳେ ଯାଇଥିଲି, ଆଉ ବଡ଼ ହେଇକି ଯାଇନାହିଁ, କାରଣ ନିଜର କ୍ୟାରିୟର ଉପରେ ଏତେ ଧ୍ୟାନ ହେଇଗଲା ଯେ ମୁଁ ଟାଇମ୍ ହି ପାଉନି ଯିବା ପାଇଁ। ଆଉ ବାକି ଆମର ପ୍ଲାନ୍ ଅଛି, ଆମ ସବୁ ଫ୍ୟାମିଲି ଯିବା ବୁଲିକି ଆସିବା ନେପାଳରେ। ତେବେ ନାଗେଶ୍ୱର, ଏତେ ଛୋଟ କମ୍ ବୟସରୁ ଆପଣ 250ରୁ ଅଧିକ ଲୋକଙ୍କୁ ନାଚ ଶିଖାଉଛନ୍ତି, କେଉଁଠି ନା କେଉଁଠି ବାପାଙ୍କର ସ୍ୱପ୍ନ ମଧ୍ୟ ଗୋଟିଏ ପ୍ରକାର ପୂରଣ କରୁଛନ୍ତି, ତେବେ କେତେ ଖୁସି ଲାଗୁଛି ଆଜି ଏଇ ସ୍ଥାନରେ ପହଞ୍ଚିକି? ମୁଁ ବହୁତ ଥ୍ୟାଙ୍କଫୁଲ ଅଛି କି ମୋତେ ଡାକିଛନ୍ତି, ମୋତେ ପଚାରିବା ପାଇଁ କି ମୋ ନିଜର କ'ଣ କରୁଛି। ମୁଁ ବହୁତ ଖୁସି ଲାଗୁଛି, ବହୁତ ଖୁସି। ମତଲବ ଆଜି ଆପଣ ମୋତେ ଲାଇଭ୍ ଡାକିଛନ୍ତି, ଆଜି ଘରେ ମୋତେ ଦେଖୁଥିବେ, ବାପାକୁ ବି ଭଲ ଲାଗୁଥିବ। ମୁଁ ଚାହେଁକି ତାଙ୍କ ପାଇଁ ମୁଁ କିଛି କରେ, ସବୁ ମୁଁ ଯାହା ବି କରୁଛୁ ମୋ ଫ୍ୟାମିଲି ପାଇଁ ହିଁ କରୁଛୁ। ତ ମୋତେ ବହୁତ ଖୁସି ଲାଗୁଛି ଆଜି ଏଠି ବସିଛି, ଆଜି ଏଠି ମୁଁ ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ଇଣ୍ଟରଭ୍ୟୁ ଦେଉଛି, ବଟ୍ ମୋତେ ବହୁତ ହାପି ଲାଗୁଛି। ତେବେ ଯେହେତୁ ଆପଣଙ୍କ ପରିବାର ଲୋକେ ବି ବର୍ତ୍ତମାନ ଦେଖୁଥିବେ, ଆପଣଙ୍କୁ ଶୁଣୁଥିବେ, ଖୁସି ତ ନିହାତି ହେଉଥିବେ, ତାଙ୍କୁ କିଛି କହିବା ପାଇଁ ଚାହିଁବେ ଟିଭି ମାଧ୍ୟମରେ? ନିହାତି କହିବା ପାଇଁ ଚାହିଁବି କି ବାପା, ତମ ପାଇଁ ମୁଁ ଆଜି ଏଠି ଡ୍ୟାନ୍ସ କରୁଛି, ଡ୍ୟାନ୍ସ ଶିଖିପାରୁଛି, କାରଣ ମୁଁ ଡ୍ୟାନ୍ସ ବିଷୟରେ ଜାଣିଥିଲିନି। ବାପାଙ୍କର ଯିଏ ଇଚ୍ଛା ଥିଲା କି ଡ୍ୟାନ୍ସ କରେ ବୋଲି, ତ ସେଇ ହିସାବରେ ମୁଁ ଡ୍ୟାନ୍ସ କଲି। ବହୁତ ହେଲ୍ପଫୁଲ କି ବାପା ମୋତେ ଏତେ ଡ୍ୟାନ୍ସ ଶିଖିବା ପାଇଁ ଟ୍ରାଏ କଲେ, ତ ମୁଁ ଆଜି ଡ୍ୟାନ୍ସ କରିପାରୁଛି, ଲୋକ ମୋତେ ଚିହ୍ନିଛନ୍ତି। ଆଉ ମୋ ମା ମୋତେ ବହୁତ ସପୋର୍ଟ କରୁଛନ୍ତି, ମା ମୋ ଦିଦି, ତ ମୁଁ ତାଙ୍କୁ ହିଁ ଥ୍ୟାଙ୍କ ୟୁ କହୁଛି। ଆଉ ତେବେ ଖୁସି, ମାନେ ମୁଁ କ'ଣ କହିବି କି ମୋ ଫିଲିଙ୍ଗସ୍ ମୁଁ କେମିତି ସେୟାର କରିବି, ବଟ୍ ବହୁତ ଖୁସି। ନିହାତି ଆପଣଙ୍କ ପରିବାର ଲୋକ ବି ନିହାତି ବର୍ତ୍ତମାନ ଖୁସି ହେଉଥିବେ। ତେବେ ଜାଣିବା ପାଇଁ ଚାହିଁବୁ, ଯେମିତି କିଛି ପସନ୍ଦର ଗୀତ ଥାଏ ଏବଂ ତା ଦେହରେ ଯେଉଁ ଡ୍ୟାନ୍ସ ହେଇଥାଏ ବା କୋରିଓଗ୍ରାଫି ହେଇଥାଏ ବହୁତ ପସନ୍ଦ ଆସେ, ସେମିତି କିଛି ଡ୍ରିମ୍ କୋରିଓଗ୍ରାଫି ବା ଡ୍ୟାନ୍ସ ଭିଜୁଆଲ ଅଛି ଯେଉଁଟାକି ଆପଣ ଚାହାନ୍ତି ଯେ ନା ମୋର ବି ଏମିତିଆ ଗୋଟେ ଗୀତ କରିବାର ଅଛି, ବା ସେଇଥିରେ ହିଁ ଆପଣଙ୍କୁ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ, ସେମିତି କିଛି ଡ୍ରିମ୍ ଗୀତ ରହିଛି ଯେଉଁଠାର ଡ୍ୟାନ୍ସ ଆପଣଙ୍କୁ ବର୍ତ୍ତମାନ ବି ସବୁବେଳେ ଆକର୍ଷିତ କରେ? ହଁ ସାର୍, ଏମିତି ଗୀତ ଅଛି କି ମୁଁ ଗୋଟେ ଗୀତ ଦେଖିଥିଲି ଯେତେବେଳେ ମୁଁ ଛୋଟ ଥିଲି ଡିଆଇଡ଼ି ଡ୍ୟାନ୍ସରେ, ତ ମୋର ଗୋଟେ ଡ୍ରିମ୍ କି ମୁଁ ଡିଆଇଡ଼ି ଯେ ଷ୍ଟାର ପ୍ଲସ୍ ଅଛି ଆମର ଜି ଟିଭିରେ ଦିଏ, ଆଉ ଷ୍ଟାର ପ୍ଲସ୍ରେ ଯିଏ ଆସେ ଡ୍ୟାନ୍ସ ପ୍ଲସ୍, ତ ମୁଁ ସେ ରିଆଲିଟି ସୋରେ ଯିବା ପାଇଁ ଚାହେଁ କି ମୁଁ ସେ ରିଆଲିଟି ସୋରେ ସିଲେକ୍ସନ୍ ହୁଏ, ମୁଁ ଟପ୍ 10 ୱିନର୍ ହୁଏ, କି ଲୋକ ମୋତେ ପୁରା ଜାଣନ୍ତି। ମୋର ସେଟା ଡ୍ରିମ୍ ଅଛି ମୁଁ ସେ ରିଆଲିଟି ସୋରେ ଯିବା ପାଇଁ, ତ ସେ ଡ୍ରିମ୍କୁ ପୂରଣ କରିବା ପାଇଁ ମୁଁ ବହୁତ ମେହନତ କରୁଛୁ ସେ ଡ୍ରିମ୍ଟାକୁ ଫୁଲଫିଲ୍ କରିବା ପାଇଁ। ତେବେ ନାଗେଶ୍ୱର, ଆପଣ 4 ବର୍ଷ ବୟସରୁ ଯାହା ନାଚ ଆରମ୍ଭ କଲେ ଆପଣ କହୁଥିଲେ, ତ ଫାର୍ଷ୍ଟ ଷ୍ଟେଜ୍ ପରଫର୍ମାନ୍ସ କେଉଁ ଗୀତରେ ଦେଇଥିଲେ, ସେ ଏକ୍ସପିରିଏନ୍ସ କେମିତି ଥିଲା, ସେ ଅନୁଭୂତି ଆମ ସହିତ ସେୟାର କରିବେ? ଫାର୍ଷ୍ଟ ମୋର ଗୀତ ଥିଲା, ମୋତେ ଗୋଟେ ଓଡ଼ିଆ ସଙ୍ଗ ମିଳିଥିଲା ଯେଉଁଟାକି ଅନୁଭବ ସାର୍ କରିଥିଲା, ଗୀତ ନାଁ ଥିଲା ମୈନାରେ ମୈନା, ଖାଇ ଶୁଣିଥିବେ ଆପଣ, ବହୁତ ପୁରୁଣା ସଙ୍ଗ। ତ ମୋତେ ଫାର୍ଷ୍ଟ ଷ୍ଟେଜ୍ ସେଟାରେ ମିଳିଥିଲା, ଅର୍ ମୁଁ ଫାର୍ଷ୍ଟ ଡ୍ୟାନ୍ସ ମୋର ଫାର୍ଷ୍ଟ ଷ୍ଟେଜ୍ ପ୍ରୋଗ୍ରାମରେ ମୁଁ ଫାର୍ଷ୍ଟ ପ୍ରାଇଜ୍ ହିଁ ନେଇଥିଲି, ବହୁତ ଖୁସିର। ମତଲବ ମୁଁ ଛୋଟରେ ମୁଁ ଯେଉଁଠି ବି ଡ୍ୟାନ୍ସ କରିଛି ମୋତେ ଫାର୍ଷ୍ଟ ପ୍ରାଇଜ୍ ହିଁ ମିଳିଛି ବହୁତ ଜାଗାରେ, ଆଉ ଯେଉଁଠି ମୁଁ ନିଜେ ହିଁ ମୋର ଭୁଲ ଥାଏ ସେଇଠି ମୁଁ ସେକେଣ୍ଡ ପ୍ରାଇଜ୍ ପାଏ, ବଟ୍ ମୋତେ ଫାର୍ଷ୍ଟ ମୋର ମନେ ଅଛି କି ମୁଁ ଫାର୍ଷ୍ଟ ଯେବେ ଡ୍ୟାନ୍ସ କରିଥିଲି ମୋତେ ଫାର୍ଷ୍ଟ ପ୍ରାଇଜ୍ ମିଳିଥିଲା। ତେବେ ଆପଣଙ୍କୁ ସଦାବେଳେ ଫାର୍ଷ୍ଟ ପ୍ରାଇଜ୍ ମିଳୁ ଏକଥା ବି ଆମେ ଆଶା ରଖିବା, କିନ୍ତୁ ଆପଣ ରିଆଲିଟି ସୋ କଥା କହୁଥିଲେ, ଆପଣଙ୍କ ଡ୍ରିମ୍ ରହିଛି ନ୍ୟାସନାଲ୍ ପ୍ଲାଟଫର୍ମରେ କିଛି କରି ଦେଖିବା ପାଇଁ, ତେବେ ଓଡ଼ିଶାରେ ବି ଆପଣ ଗୋଟେ ରିଆଲିଟି ସୋରେ ଭାଗ ନେଇଥିଲେ, ତା'ର ଏକ୍ସପିରିଏନ୍ସ କେମିତି ଥିଲା, ନା ସେଇ ଲେବୁଲ୍ରେ ନଥିଲା? ନାଇଁ, ତା ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ମୁଁ ଫାର୍ଷ୍ଟ କଟକରେ ଡ୍ୟାନ୍ସ ଅଡ଼ିସନ୍ ଦେଇଥିଲି ଡ୍ୟାନ୍ସିଂ ସୁପରଷ୍ଟାର ତରଙ୍ଗ ଚ୍ୟାନେଲ୍ରେ, ତ ମୁଁ ସେଠାରେ ସିଲେକ୍ସନ୍ ହେଇଥିଲି। ସେଠାରେ ଆମର ଅମିତ ସାର୍ ଥିଲେ, ବିଦ୍ୟୁତ ସାର୍ ଥିଲେ, ସେମାନେ ମୋତେ କହିଲେ ଆପଣଙ୍କ ଡ୍ୟାନ୍ସ ବହୁତ ଭଲ ଡ୍ୟାନ୍ସ କରୁଛନ୍ତି,
ଆପଣ ଆଗକୁ ଯାଇପାରିବେ। ତ ମୁଁ ଭୁବନେଶ୍ୱରରେ ଯାଇକି ସିଲେକ୍ସନ ହେଲି, ଟିଭିରେ ବି ବାହାରିଲି, ଗାଁ ଲୋକ ଦେଖିଲେ ବହୁତ କଲ୍ କରିକି ମୋତେ କଂଗ୍ରାଚୁଲେସନ୍ କହିଲେ ଯେ ଆମେ ଦେଖିପାରିଲେ, ବାପା ବି କହିଲେ ତ ଦେଇକି ମୋତେ ଲୋକ ଚିହ୍ନୁଛନ୍ତି। ତ ମୋତେ ବହୁତ ସେ ଦିନରେ ଭାବିଲା ବହୁତ ଖୁସି ଲାଗେ। ସେଇଦିନଠୁ ଆମ ଘର ଲୋକ ଗୋଟେ ଆସିଲା କି ହଁ ଆକୁ ମୁଁ କିଛି ଆମେ ଇଏ କିଛି କରିପାରିବ, ତ ମୋତେ ବହୁତ ସପୋର୍ଟ ମିଳିଲା। ସେଇଟା ବହୁତ ଭଲ ଥିଲା, ଆଗକୁ ଯାଇପାରିଲିନି, ସେଟା କିଛି ଭୁଲ ରହିଗଲା ମୋର, ଆଗକୁ ଯାଇପାରିଲିନି। ବଟ୍ ମୁଁ ଓଡ଼ିଶାରେ ବି ଯେଉଁ ରିଆଲିଟି ଶୋ ଆସୁଛନ୍ତି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ, ତ ସେଇ ରିଆଲିଟି ଶୋରେ ବି ମୁଁ ଯିବା ପାଇଁ ଚାହେଁ। ତ ନାଗେଶ୍ୱର, ଆପଣଙ୍କର ସେମିତି କିଛି ଡ୍ୟାନ୍ସ ଭିଡ଼ିଓ ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ କରିଛନ୍ତି ଯେଉଁଟାକି ବହୁତ ସେୟାର ଯାଇଛି, ବହୁତ ଲାଇକ୍ ଯାଇଛି? ହଁ ମ୍ୟାଡ଼ାମ, ସେମିତି ଗୋଟେ ଗୀତ ଥିଲା ଯେଉଁଟାକି ମୁଁ ପିଲା ମହାରାଷ୍ଟ୍ରରେ ଥିଲି, ପୁନେରେ ଥିଲି, ସେଠି ଗୋଟେ କମ୍ପିଟିସନ୍ ଥିଲା। ସେ କମ୍ପିଟିସନ୍ରେ ହେଉଛି ବେଷ୍ଟ ଡ୍ୟାନ୍ସ ଡ୍ୟାନ୍ସର, ତ ସେ କମ୍ପିଟିସନ୍ରେ ମୁଁ ଭାଗ ନେଇଥିଲି, ସେଠାରେ ମୁଁ ଫାର୍ଷ୍ଟ ପ୍ରାଇଜ୍ ନେଇଥିଲି ସେଇଟାରେ। ସେଠାର ପ୍ରାଇଜ୍ ମନି ଥିଲା ସାୟଦ ସେ 10,000 ଥିଲା, ସେଠାରେ ମୁଁ ପ୍ରାଇଜ୍ ମନି ଏଇଟା ୱିନର ହୋଇଥିଲି। ତ ସେଇ ଭିଡ଼ିଓଟା ମୁଁ ଛାଡ଼ିଲା ବେଳେ ସେ ଭିଡ଼ିଓଟା ବହୁତ ଲୋକ ସେୟାର କରିଥିଲେ ଆଉ ବହୁତ ଲୋକ ଲାଇକ୍ ବି କରିଥିଲେ, ଆଉ ମୋତେ ବହୁତ ଲୋକ କଲ୍ ବି କରିକି କହିଲେ ଯେ ଏ ଭିଡ଼ିଓଟା ବହୁତ ଭଲ ହେଇଛି ଆଉ ବହୁତ ଭଲ ଡ୍ୟାନ୍ସ କରୁଛି। ତେବେ ଆପଣଙ୍କର ମାମୁଁ ଥିଲେ ଆପଣଙ୍କର ପ୍ରଥମ ଗୁରୁ ଥିଲେ, ତାପରେ ବର୍ତ୍ତମାନ ଆପଣ ଅନେକ ଶିଷ୍ୟମାନଙ୍କର ଗୁରୁ ପାଲଟିଛନ୍ତି, ତେବେ ବର୍ତ୍ତମାନ ବି ଆପଣ କାହାଙ୍କଠୁ ଶିଖୁଛନ୍ତି? କାରଣ ଶିଖିବାର ତ କୌଣସି ଅନ୍ତ ନଥାଏ, ତ ବର୍ତ୍ତମାନ ଆପଣ ଆଉ କାହାଠୁ ନିଜେ ଶିଖୁଛନ୍ତି? ସାର୍ ମୁଁ କହିବା ପାଇଁ ଚାହୁଁଛି କାହା ପାଖରେ ଶିଖିଛି, ତ ମୁଁ ମାମୁଁ ପାଖରୁ ଫାର୍ଷ୍ଟ ଶିଖିଛି। ଆଜ୍ଞା, ବଟ୍ 10th ପରେ ଏଠି ଆମର ଗାଂଶୁଦୀ ଭବନ ପାଖରେ ଗୋଟେ କ୍ଲାସ୍ ଥିଲା ଯାହା ନାଁ ହେଉଛି ଡୁଅ ଡାଏ ଡ୍ୟାନ୍ସ ଗ୍ରୁପ୍, ତ ସେଇଟାରେ ରବି ସାର୍ ଥିଲେ, ଯାହା ପାଖରୁ ମୁଁ ଡ୍ୟାନ୍ସର ସାର୍ଙ୍କ ପାଖରୁ ଅଲଗା କିଛି ଶିଖିବା ପାଇଁ ପାଇଲି କି ହଁ ଡ୍ୟାନ୍ସରେ ଆଉ କିଛି ଆମେ କରିପାରିବା। ତାଙ୍କ ଥ୍ରୁରୁ ଆମେ କଲିକତାରେ ଗଲେ ଡ୍ୟାନ୍ସ ଅଡ଼ିସନ୍ ଦେଇଛେ ଆମେ, ତାପରେ ବହୁତ କିଛି ଅଡ଼ିସନ୍ ଏମିତି ଅଛି ଆମେ ଦେଇଛେ ତାଙ୍କ ଥ୍ରୁରୁ। ତ ତାପରେ ମୁଁ ଗଲି ପୁନେ ମହାରାଷ୍ଟ୍ରରେ, ସେଠି ଥିଲେ ଆର୍ଯ୍ୟନ ସାର୍, ସେମ୍ ସାର୍, ସେମାନେ ମୋତେ ଶିଖେଇଥିଲେ, ଆଉ ଏବେ ବି ମୁଁ ଶିଖୁଛି। ଏବେ ବି ଆମ ସାର୍ ଅଛନ୍ତି ଯେମାନେ ମୋତେ ମତଲବ ଲାଇଭ୍ ଶିଖାନ୍ତି, କି ସେ 20-30 ଜଣ ଲାଇଭ୍ ଶିଖନ୍ତି ତାଙ୍କ ପାଖରୁ। ହିମାଂଶୁ ଦୁଲାରୀ ଅଛନ୍ତି, କାର୍ତ୍ତିକ ରାଜା ଅଛନ୍ତି, ଯେମାନେ ତାଙ୍କ ଘର ମୁମ୍ବାଇ, ତାଙ୍କ ପାଖରୁ ମୁଁ ଶିଖେ ଏବେ ବି, ତାଙ୍କ ଭିଡ଼ିଓ ଜରିଆରୁ ଶିଖେ, ତାଙ୍କ ପାଖକୁ ଯାଇନି ବଟ୍ ଭିଡ଼ିଓ ଜରିଆରୁ ଶିଖେ ମୁଁ। ଆଚ୍ଛା, ତେବେ ନାଗେଶ୍ୱର ଆଗକୁ ଡ୍ୟାନ୍ସକୁ ନେଇକି କ'ଣ ପ୍ଲାନ୍ ରଖିଛନ୍ତି, କ'ଣ ଏମ୍ ରଖିଛନ୍ତି, ଆଗକୁ ଡ୍ୟାନ୍ସକୁ ହିଁ କ୍ୟାରିୟର ବନାଇବେ? ହଁ ମ୍ୟାଡ଼ାମ, ମୋତେ ଡ୍ୟାନ୍ସରେ ହିଁ କ୍ୟାରିୟର ବନାଇବାର ଅଛି, ମୋତେ ନିଜକୁ ପ୍ରୁଭ୍ କରିବାର ଅଛି କି ମୁଁ ଏତେ ବର୍ଷ ଯଦି ଡ୍ୟାନ୍ସର ଦେଇଛି ତ ମୁଁ ଡ୍ୟାନ୍ସରେ କିଛି କରିବି, ମୋତେ ଆଉ କିଛି କରିବାର ନାହିଁ, ମୁଁ ଡ୍ୟାନ୍ସରେ ହିଁ କରିବାର ଅଛି ମୋତେ, କାରଣ ଡ୍ୟାନ୍ସରେ ହିଁ ମନ ଲାଗେ। ଯଦି ମୁଁ ଅଲଗା କିଛି କରିବା ପାଇଁ ଚାହୁଁଛି, କିଛି ଜବ୍ କରୁଛି କି କିଛି କରୁଛି, ତ ମୋ ଡ୍ୟାନ୍ସରେ ହିଁ ମନ ଆସେ, ତ ମୁଁ ସେ ଜିନିଷଟାକୁ 100% କରିବି। ନିହାତି ଭାବରେ ସେ କଥା ଆପଣ ଯଦି ପୁନେକୁ ଯାଇଥିଲେ ଚାକିରି ଛାଡ଼ିଦେଲେ, କିନ୍ତୁ ଯେଉଁଟା ଆପଣଙ୍କର ପ୍ୟାସନ୍ ରହିଛି ଡ୍ୟାନ୍ସ, ତାକୁ ନେଇକି ଆପଣ ଆଗକୁ ବଢ଼ୁଛନ୍ତି। ଆମର ଆଶା ଯେ ଆପଣ ଯେଉଁ ସବୁ ଆଶା ରଖିଛନ୍ତି ସବୁକିଛି ପୂରଣ ହେଉ, ଆପଣ ଓଡ଼ିଶାରେ ବି ନାଁ କରନ୍ତୁ, ଓଡ଼ିଶା ବାହାରେ ବି ଓଡ଼ିଶାର ନାଁ ରଖନ୍ତୁ, ଏବଂ ଡ୍ୟାନ୍ସକୁ ନେଇକି ଆପଣ ଆହୁରି ଆଗକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ, ଆଜିର ଅତିଥି ଥିଲେ ନାଗେଶ୍ୱର ବାହାଦୁର, ବାଲେଶ୍ୱରରୁ ଆମ ସହିତ ଉପସ୍ଥିତ ଥିଲେ, ବହୁତ ବହୁତ ଧନ୍ୟବାଦ। ଆଜି ଆପଣ ସମୟ ବାହାର କଲେ ଏବଂ ସତେ ସକାଳ ଅତିଥି ହୋଇକି ଆସିଛନ୍ତି। ତ ସ୍ୱପ୍ନ, ଆମେ ଆଲୋଚନା କରୁଥିଲେ, ଅନେକ କିଛି କଥା ଜାଣିବା ପାଇଁ ବି ପାଇଲେ, କିନ୍ତୁ ସମୟର ଯେହେତୁ ଅଭାବ ରହିଛି ଆମକୁ ଯିବାକୁ ପଡ଼ିବ, ତ ଆଜିର ସତେ ସକାଳକୁ ଏଇଠି ରଖୁଛୁ। ନମସ୍କାର।